ଦେଶରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମହିଳା। ଦୁର୍ଗାପୂଜାର ଅବ୍ୟବହିତ ପୂର୍ବରୁ ଆମେ କରିବୁ ମାତୃଶକ୍ତିର ବନ୍ଦନା। ମହିଳାଙ୍କ ସ୍ୱାଭିମାନ ଏବଂ ସେମାନଙ୍କ ପ୍ରତିଟି କାର୍ଯ୍ୟ ନୈପୁଣ୍ୟକୁ ସମ୍ମାନିତ କରିବା ପାଇଁ ପୁଣି ଥରେ ମହିଳାଙ୍କ ସହିତ ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 2 ଖୁବ୍ ଶୀଘ୍ର ଅର୍ଗସ୍। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।